ମାମା ମୁଁ କେତେଟା କ୍ୱେଶ୍ଚିନ୍ ପଚାରୁଛି ଦେଖିଆ କହିଲ ଜେନେରାଲ ନଲେଜ କହିପାରିବ ନା? ହଁ। ଆଚ୍ଛା କହିଲ କେଉଁ ଜୀବ ଶୁଏ ନାହିଁ? ପିମ୍ପୁଡ଼ି। କେଉଁ ଜୀବ ପାଟିରେ ଚାଲେ? ଗେଣ୍ଡା। ସବୁଠୁ ଶୀଘ୍ର କୋଉ ଗଛ ବଢେ? ବାଉଁଶ ଗଛ। ସବୁଠାରୁ ଅଧିକ ଦିନ ବଞ୍ଚୁଥିବା ଜୀବ କିଏ? କଇଁଛ। କେଉଁ ଜୀବର ରକ୍ତ ନୀଳ? ଝିଟିକା। ଜଙ୍ଗଲର ରାଜା କିଏ? ଜଙ୍ଗଲର ରାଜା ହେଲା ସିଂହ। ସମୁଦ୍ରର ରାଜା କିଏ? କୁମ୍ଭୀର। କେଉଁ ଜୀବର ଆଖି ନାହିଁ? ଜିଆ। କେଉଁ ଗଛର କାଠ ନଥାଏ? କଦଳୀ ଗଛ। ଆଚ୍ଛା ତାହେଲେ ତମେ ସବୁ ଜାଣିଛ। ଆଚ୍ଛା କହିଲ ଓଡ଼ିଶାର ଗଙ୍ଗା ନଦୀ କାହାକୁ କୁହାଯାଏ? ମହାନଦୀ। ମହାନଦୀ। ଭେରି ଗୁଡ୍। ଆଚ୍ଛା କହିଲ କିଏ କାନରେ ଦେଖେ? ବାଦୁଡି। ବାଦୁଡି। କେଉଁ ପ୍ରାଣୀ ଗୋଟେ ଆଖି ଖୋଲିକି ଶୁଏ? ଡଲଫିନ୍। ଭେରି ଗୁଡ୍। ତାହେଲେ ତମର ସବୁ ମନେ ଅଛି। ଆଉ ଦେଖିଆ କହିଲ କହିଲ ଦେଖିଆ ଆମ ଦେଶର ନାଁ କଣ? ଆମ ଦେଶର ନା ଭାରତ। ଆଚ୍ଛା କେଉଁ ପ୍ରାଣୀ ସବୁବେଳେ କାନ୍ଦୁଥାଏ? କୁମ୍ଭୀର। କେଉଁ ପକ୍ଷୀ ରାତିରେ ଦେଖିପାରେ? ପେଚା। କିଏ କାଉ ବସାରେ ଅଣ୍ଡା ଦିଏ? କୋଇଲି। କୋଇଲି। ଆଚ୍ଛା ତାହେଲେ ସାଙ୍ଗମାନଙ୍କୁ କହିଦେଲ ଟିକେ ଲାଇକ୍ ସେୟାର ସବସ୍କ୍ରାଇବ କରିବେ। ସାଙ୍ଗମାନେ ତମେ ଯଦି ମୋ ଭିଡ଼ିଓ ଦେଖୁଛ ଲାଇକ୍ ସବସ୍କ୍ରାଇବ କରନ୍ତୁ। ରହୁଛି ଜୟ ଜଗନ୍ନାଥ।